ଏ ଯେଉଁ ନିଷ୍ପତ୍ତି ଗୁଡ଼ା ହେଉଛି ସେଗୁଡ଼ାରେ ମୁଖ୍ୟମନ୍ତ୍ରୀ ଡିଟେଲରେ ଜାଣୁଛନ୍ତି କି? ଏଇଟା ଆଗ ପଚାରି ନେବା କଥା। କ୍ୟାବିନେଟରେ ଯାହା ଯାହା ପାସ୍ ହେଉଛି ସେ ବିଷୟରେ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଜାଣୁଛନ୍ତି କି ବା ତାକୁ ମାନେ ସମୀକ୍ଷା କରିକିରି କିଛି ନିର୍ଣ୍ଣୟ ନେଉଛନ୍ତି କି? ଏ ପ୍ରକାର ମୋତେ ଲାଗୁନାହିଁ। ଏଇଟା ଗୋଟେ ଖାମଖିଆଲି ସରକାର ଚଲେଇଛନ୍ତି। ବାର ବାର ଯେହେତୁ ଜିତୁଛନ୍ତି ତାଙ୍କର ଗୋଟେ ରକମ ଅହଙ୍କାର ବଢ଼ିଯାଇଛି। ବିଭିନ୍ନ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲୋକ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଆଉ ଅନେକ ଯୋଜନାରେ ସେମାନେ ଲୋକମାନେ ସେଥିରେ ପାଉନାହାନ୍ତି। କେବଳ ଘୋଷଣା ସର୍ବସ୍ୱ ହେଇକିରି ରହୁଛି, ଆଉ ଦଳୀୟ କାର୍ଯ୍ୟକ୍ରମକୁ ବି ସେମାନେ ସରକାର ସାଙ୍ଗରେ ବ୍ଲେଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତାଙ୍କର ପୁରୁଣା ହ୍ୟାବିଟ୍, ଏଥିରେ ବହୁତ କିଛି କହିବାର ଆବଶ୍ୟକ ନାହିଁ। କି ଆପଣ ଦେଖନ୍ତୁ ଇମ୍ପାକ୍ଟ ରହିବ କି ନାହିଁ, ଏବେ ଗୋଟେ କୌଣସି ଘୋଷଣା ପରେ ତୁରନ୍ତ ସେଇଟା କହିବାଟା ଉଚିତ ନୁହେଁ। ଆକୁ ଚାଲିକରି ସମୟ ଗଲା ପରେ ସେଇଟା କ'ଣ କରୁଛନ୍ତି, କେମିତି କରୁଛନ୍ତି, ସେ ତ ଗୋଟେ ଘୋଷଣା କରୁଛନ୍ତି, ତା'ର ଡିଟେଲ ମୋଡାଲିଟି କ'ଣ ହେବ, ଅପରେସନାଲ ପାର୍ଟ ଗୁଡ଼ା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ସେମାନେ କ'ଣ କରିବେ, କେମିତି କରିବେ, ତାକୁ ଏ ବିଷୟରେ କିଛି ଜଣାପଡ଼ି ନାହିଁ। ତେଣୁକରି ଏ ବିଷୟରେ ବେଶୀ କହିବାଟା ଉଚିତ ନୁହେଁ। ପ୍ରବାସୀ ଓଡ଼ିଆମାନେ ଆଉ ତ କ'ଣ ବେନିଫିଟ୍ ଆଉ ପାଇବେ? ଆପଣ ଦେଖିଲେ ନାହିଁ ସେତେବେଳେ ଯେତେବେଳେ କରୋନା ସମୟରେ ହେଇଥିଲା ଲୋକମାନେ କେମିତି ତ୍ରାହି ତ୍ରାହି ହେଇକିରି ସୁରତରେ କାନ୍ଦୁଥିଲେ? ତ ସେଇଥିପାଇଁ ଆପଣ ଜାଣିପାରିବେ ଏଗୁଡ଼ା। ଦେଖାଯିବ, ଯିଏ ଓଡ଼ିଆ କହି ଜାଣେନି ସିଏ ଓଡ଼ିଆ ଅସ୍ମିତା କାର୍ଡ଼ ଖେଳିବ ନାହିଁ ତ ଆଉ କିଏ ଖେଳିବ?